ପାରାଦ୍ୱୀପ ଗୋଟେ ବନ୍ଦର ନଗରୀ, କୋଟି କୋଟି ଟଙ୍କା ପ୍ରତି ସେକେଣ୍ଡରେ ଏଠି ଇନକମ୍, କିନ୍ତୁ ଗୋମାତାଙ୍କ ସୁରକ୍ଷା ବ୍ୟବସ୍ଥା ନିମନ୍ତେ କିଛି ନାହିଁ। ପ୍ରତ୍ୟେକ ଦିନ 4, 5, 6 ଗୋମାତା ମରିକି ପଡ଼ୁଛନ୍ତି। ବଜରଙ୍ଗ ଦଳ ସେବା କରୁଛି, ପୁଣି ରହୁଛୁ, ପୁଣି କିଛି ଦିନ ଯାଉଛି, ପୁଣି ସେଇଆ ହେଉଛି। କେତେ ଦିନ ଏମିତି ଆଉ ଚାଲିବ? କେତେ ଦିନ ବଜରଙ୍ଗ ଦଳ ଏମିତି ଗୋମାତାଙ୍କୁ ଶରୀରକୁ ଉଠେଇ ନେଇକି ଆମେ ପୋତୁଥବୁ? ଗୋଟେ ବନ୍ଦରୀ ନଗରୀରେ ଛୋଟ ଆମ୍ବୁଲାନ୍ସଟା ଗୋମାତାଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥାରୁ ହୋଇପାରିବ ନାହିଁ। ଗୋଟେ ଆମ୍ବୁଲାନ୍ସ ବି ଏଠି ନାହିଁ। ତ ଆମର ମୁଖ୍ୟ ଦାବି ରହିଛି, ବଜରଙ୍ଗ ଦଳକୁ ହେଉ କି ପ୍ରଶାସନଙ୍କ ଜରିଆରେ ହେଉ, ଆମକୁ ଗୋଟେ ଆମ୍ବୁଲାନ୍ସ ସାହାଯ୍ୟ କରିବେ। ଗୋମାତାଙ୍କ ଆକ୍ସିଡେଣ୍ଟ ଗୋମାତାଙ୍କୁ ହସ୍ପିଟାଲ ନେବା ପାଇଁ ହେଉ କି ଆମେ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ହେଉ, ଗୋଟେ ଆମ୍ବୁଲାନ୍ସ ସହଯୋଗ କରିବେ। ତା ସହ ପାରାଦ୍ୱୀପରେ ରୋହିଙ୍ଗ୍ୟାମାନେ ଆସିକି ଏଠି ପ୍ରବଳ ଭାବରେ ଜାଗା ଦଖଲ କରି ରହିଲେ, ମାନେ ଛୋଟ ଛୋଟ ଛୁଆଙ୍କୁ କାଖେଇକି ବୁଲୁଛନ୍ତି, ପଇସା ମାଗୁଛନ୍ତି। ସକାଳୁ ଉଠିଲାସୁ କଲୋନୀ ଆସି ପଇସା ମାଗିଯିବେ, ସକାଳୁ ଉଠିଲାସୁ ରାତି ପାଇଲାସୁ ସକାଳେ ଚୋରି। ତ ରୋହିଙ୍ଗା ହଟାନ୍ତୁ ଆଉ ଗୋମାତାଙ୍କ ସୁରକ୍ଷା ଆମର ମୁଖ୍ୟ ଦାବିପତ୍ର ଆଜି ମ୍ୟାଡ଼ାମ୍ଙ୍କ ସାଙ୍ଗେ ଦେଇକି ଆସୁଛୁ। ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ ଜି99 ନ୍ୟୁଜ୍।